ଗୁଣ୍ଡ ହେଲା ବବି ଦାସଙ୍କର ସରକାରୀ ଆବାସ। ବାହାରୁ ତାଲା ପକାଇ ଭିତରେ ହୋଇଥିବା ସୌନ୍ଦର୍ଯ୍ୟକରଣକୁ ଧୂଳିସାତ କରାଯାଉଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱର ସ୍ଥିତ ବବି ଦାସଙ୍କ ସରକାରୀ ଆବାସ ଭିତରେ ଥିଲା ବିଶାଳ ଆଲିସାନ ବଙ୍ଗଳା, ଆଉ ସେଠି ଥିଲା 3 ମହଲା କୋଠା। କୋଠା ଭିତରେ ଅଣ୍ଡରଗ୍ରାଉଣ୍ଡ ଘର ସହ ସୁଇମିଂ ପୁଲ, ରୁଫଟପ୍ କଟେଜ ମଧ୍ୟ ରହିଥିଲା। ଆଉ ଏସବୁକୁ ଭାଙ୍ଗି ବର୍ତ୍ତମାନ ମାଟିରେ ମିଶାଯାଉଛି। ତେବେ କାହିଁକି ଭଙ୍ଗା ଚାଲିଛି ବିଜେଡି ନେତା ବବି ଦାସଙ୍କ ଘର? ବିଜେଡିର 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ସରକାରୀ ବାସଭବନ ଛାଡୁଛନ୍ତି ବିଜେଡି ନେତା। ତେବେ 15 ସୁଦ୍ଧା କ୍ୱାର୍ଟର୍ସ ଛାଡ଼ିବାକୁ ପୂର୍ବରୁ ଜିଏ ବିଭାଗ ନୋଟିସ୍ ମଧ୍ୟ କରିଥିଲା। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଭିଡିଓ ବାର୍ତ୍ତା ଜରିଆରେ ପ୍ରତିକ୍ରିୟା ରଖିଥିଲେ ବବି। ତାଙ୍କ କହିବା ମୁତାବକ ନିୟମ ରହିଛି, ସରକାରୀ କ୍ୱାର୍ଟର୍ସ ଗୁଡ଼ିକ ଯେତିକି ନିଆଯାଇଥାଏ ସେମିତି ଅବସ୍ଥାରେ ଛଡ଼ାଯାଇଥାଏ। ତେବେ ବିଜେଡିର ସାଂଗଠନିକ ସମ୍ପାଦକ ଥିବାରୁ ବହୁ ନେତା ତାଙ୍କୁ ଭେଟିବାକୁ ଆସୁଥିଲେ। ସେମାନଙ୍କ ବସା ଉଠା ପାଇଁ କ୍ୱାର୍ଟର ଏକ୍ସଟେନସନ କରିଥିଲେ ବୋଲି ବବି କହିଛନ୍ତି। ଗଣମାଧ୍ୟମରୁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା କରିପାରିଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପରେ ନୋଟିସ୍ ଯାଇଛି ଏବଂ 15 ତାରିଖ ପରେ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରିବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ ଏବଂ କିଛି ସମ୍ବାଦପତ୍ର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ। ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇ ପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is, ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି।